5 cojones de blanco. এইভাবে ব্রাহ্ম নিয়মিত ভাবরে কিছু কালাংশ মানন করে ଆମ ବିଦ୍ୟାଳୟରେ କାର୍ଯ୍ୟରତ ପୁରୁଣା ଗୁରୁଜୀମାନେ ଅଭ୍ୟାସ କାର୍ଯ୍ୟ କରିଥାନ୍ତି। ନିଧି ବ୍ୟାମ ଯୋଗ ଆମ ସମସ୍ତଙ୍କ ଶରୀର ଉପରେ ପ୍ରଭାବ ପକାଇବା ସହିତ ମନ ଉପରେ ମଧ୍ୟ ପ୍ରଭାବ ପକାଇଥାନ୍ତି। ଉଚ୍ଚ ମନ ଦୃଢ଼ ମନ ଉଚ୍ଚ ବିଚାର ନେଇଥାଏ ବିଚାର ନେଇଥାଏ। ଆମେ ସମସ୍ତେ ପିଲାମାନେ ଷଷ୍ଠ ସପ୍ତମରେ ଅଧ୍ୟୟନ କରୁଛନ୍ତି। ତୁମେ ଭାଇଟିଏ ଏକାକାର ହୋଇ ସମସ୍ତେ ଏକ ସ୍ୱରରେ ଏକ ବାକ୍ୟରେ କିଛି ତାଙ୍କର ଶାରୀରିକ କଳା ଆମ ନିକଟରେ ପ୍ରଦର୍ଶନ କରୁଛନ୍ତି, ଯାହାକୁ କୁହାଯାଏ ଆମ ଭାଷାରେ ବ୍ୟାୟାମ ଯୋଗ। ଏକ ବାଦ୍ୟରେ ଏକ ସମୟରେ ଏକ ଆହ୍ୱାନ, ଗୋଟିଏ କାର୍ଯ୍ୟକୁ ଶହ ଶହ ଶିଶୁମାନେ କରିପାରନ୍ତି, ସେଇଥିପାଇଁ ଭାରତ ହେଉଛି ମହା। ଭାରତ ହେଉଛି ଯୋଗର ଦେଶ, ଭାରତ ହେଉଛି ଯୋଗର ବିଶ୍ୱ ଗୁରୁ, ଭାରତର ଯୋଗ ହେଉଛି ବିଶ୍ୱ ପାଇଁ ସମର୍ପିତ। ଏହି ଯୋଗ ଯେ କେବଳ ଭାରତବାସୀମାନଙ୍କ ପାଇଁ ଆମ ପାଇଁ ଅଛି ତା ନୁହେଁ, ପରନ୍ତୁ ଏ ଯୋଗ ହେଉଛି ସାରା ବିଶ୍ୱ ପାଇଁ। ସେଇଥିପାଇଁ ଆମେ କହିଥାନ୍ତି ବସୁଧୈବ କୁଟୁମ୍ବକମ୍, ଆଉ ସେଇଥିପାଇଁ କହିଥାନ୍ତି ସର୍ବେ ଭବନ୍ତୁ ସୁଖିନଃ। ଯଦି ଆମେ ଶିକ୍ଷା କ୍ଷେତ୍ରରେ ଭଲ କରୁଛନ୍ତି, ଯୋଗରେ ମଧ୍ୟ ଭଲ କରିବାର ଆବଶ୍ୟକତା ଅଛି। ଯୋଗ ଆମକୁ ବିଶ୍ୱ ଗୁରୁ କରିପାରିବ, ଯୋଗ ଆମକୁ ଆମ ମନରେ ଶାନ୍ତି ଆଣିଦେଇପାରିବ, ଯୋଗ ଆମ ମନରେ ଅହିଂସା ଭାବ ସୃଷ୍ଟି କରିପାରିବ, ପବିତ୍ର ଭାବ ସୃଷ୍ଟି କରିପାରିବ। ଆମେ ସମସ୍ତେ ଯୋଗ କରି ସୁଖ ଶାନ୍ତିରେ କାଳାତିପାତ କରିପାରିବା। ଦେଖନ୍ତୁ ଏହି କୋଡ଼ି କୋଡ଼ି ଭାଇମାନେ ଗୋଟିଏ ବାଦ୍ୟ ସ୍ୱରରେ ସମସ୍ତେ ଏକାକାର ହୋଇ ଗୋଟିଏ କାର୍ଯ୍ୟ କରୁଛନ୍ତି। ଏହା ମନକୁ ଏକାଗ୍ରତା କରିବାରେ ସାହାଯ୍ୟ କରିଥାଏ, ତାହେଲେ ଶିଶୁଟିର ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ହୋଇଥାଏ। ଏହି ବ୍ୟାମ ଯୋଗକୁ ଅଭ୍ୟାସ କରିଥିଲେ ଆମ ସମସ୍ତଙ୍କର ବଡ଼ ଭାଇ ମାନ୍ୟ ପ୍ରହଲ୍ଲାଦ ଦାସ ମହୋଦୟ ଅଳ୍ପ କିଛି ଦିନ ଭିତରେ ଏହି ଶିଶୁମାନଙ୍କୁ ସେ ପ୍ରସ୍ତୁତ କରିଥିଲେ। ଭାରତ ହେଉଛି ଯୋଗ ଦେଶ, ଏହି ଯୋଗ ସାରା ବିଶ୍ୱ ପାଇଁ ପରିବ୍ୟାପ୍ତ। ପ୍ରତିବର୍ଷ ଜୁନ୍ 21 ତାରିଖ ଆମେ ସମସ୍ତେ ଆନ୍ତର୍ଜାତିକ ଯୋଗ ଦିବସ ରୂପରେ ପାଳନ କରୁଛନ୍ତି। ଏ ଝଲ ବ୍ୟାୟାମ ଯୋଗର, ଯାହା ଶରୀର ମନକୁ ସୁସ୍ଥ କରିଥାଏ। ଅନୁରୋଧ କରିଥାଉ ଆଉ ଥରେ ସରକାରୀ ସହ ଶିଶୁମାନଙ୍କୁ ସ୍ୱାଗତ କରିବା।